ଲୁଚି କିଏ ସିନା କାନ୍ଦୁଛି। କିଏ ଘରଟା ଭିତରେ ରୋଷେଇ କରୁଛି? ಶೂಟಿಂಗ್ ಇದೆ ನೀನು ପାଠ ପଢ଼ିଆ ଠକ ପାଠ ନ ପଢ଼ୁନୁ ପାଠ ନ ପଢ଼ିକି ଠକ ତୋର କଣ ଅସୁବିଧା ହେଲା କହିବୁ କି? ନିଜ ଭୁଲ କରିବା ନିଜ କରିବ। ଟିଫିନ ବକ୍ସ ଦେଲୁ କି ନାହିଁ? ହେଲା କଣ ପାଇଁ କାନ୍ଦୁଛୁ କହିବୁ କି? ଚୁପ ରହିଯା ବାନ୍। जा लो बच्चे हैं सेटा तवा जा